କରୋନା କଟକଣା ମଧ୍ୟରେ ଦୀର୍ଘ 2 ବର୍ଷ ଧରି ପ୍ରତ୍ୟକ୍ଷ ମା ଠାକୁରାଣୀଙ୍କ ଯାତ୍ରା ବନ୍ଦ ରହିଥିଲା। କୋଭିଡ ସମୟରେ କେବଳ ମାଙ୍କର ପୂଜାବିଧି ମଧ୍ୟ ଠିକ୍ ସମୟରେ ହୋଇପାରିନଥିଲା, ଯାହାକି ବୁଗୁଡ଼ା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ହେଲେ ଜାତନୀତି କରିବାର ପ୍ରତିଶ୍ରୁତି ମିଳିବା ପରେ ଏବେ ସହରବାସୀ ଚଳିତ ବର୍ଷର ପ୍ରତ୍ୟେକ ମା ଠାକୁରାଣୀଙ୍କ ଯାତ୍ରା ଗୁରୁବାର ରାତି 9ଟା ଠାରୁ ଜାକଜକମରେ ସହରକାରେ ବୁଗୁଡ଼ା ସହରର 6 ନମ୍ବର ୱାର୍ଡ ହରିଶରଣପୁର କୃଷ୍ଣଶରଣପୁର ବୀର ଧନଞ୍ଜୟପୁର ଗ୍ରାମରେ ଗ୍ରାମ୍ୟ ଭ୍ରମଣ କରି ମାଙ୍କ ଜାତନୀତି ବୈଦିକ ରୀତିରେ କରାଯାଇଛି। ଗ୍ରାମାଞ୍ଚଳ ଏବଂ ସହରବାସୀ ମାଙ୍କର ଯାତ୍ରାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଛନ୍ତି ଏବଂ ମା ଠାକୁରାଣୀଙ୍କର ଯାତ୍ରା 2 ବର୍ଷର ବ୍ୟବଧାନରେ ଅନୁଷ୍ଠିତ ହୋଇଥିବାରୁ ସମସ୍ତ ଜନସାଧାରଣଙ୍କ ମନରେ ଖୁସି ରହିଥିବାର ଦେଖିବାକୁ ମିଳିଛି। ବୁଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।